ସମରେନ୍ଦ୍ର ମିଶ୍ରଙ୍କୁ ମିଳୁଛି ଜନସମର୍ଥନ। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ମାଧିଆପାଲ୍ଲୀଠାରେ ସମରେନ୍ଦ୍ର ମିଶ୍ରଙ୍କ ଜନ ଆଶୀର୍ବାଦ ସଭାର ଆୟୋଜନ ହୋଇଥିବା ବେଳେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ସମବେତ ହୋଇ ଚଳିତ ନିର୍ବାଚନ ପାଇଁ ସମରେନ୍ଦ୍ରଙ୍କୁ ଆଶୀର୍ବାଦ କରିଛନ୍ତି। ଆୟୋଜିତ ସଭାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହ ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଉପସ୍ଥିତ ରହି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସମରେନ୍ଦ୍ର କହିଛନ୍ତି ଯେ ଦୀର୍ଘ 25 ବର୍ଷ ଧରି ବିଜେଡି ସରକାର ରାଜ୍ୟରେ କ୍ଷମତାସୀନ ରହିଥିଲେ ସୁଦ୍ଧା ବଲାଙ୍ଗୀର ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ କରିନାହାନ୍ତି। କଲେଜ ଅଛି, ଅଧ୍ୟାପକ ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଯୁବକଙ୍କ ପାଇଁ କର୍ମସଂସ୍ଥାନ ନାହିଁ। କେବଳ ପ୍ରତିଶ୍ରୁତି ଦେଇ ବଲାଙ୍ଗୀରବାସୀଙ୍କୁ ଠକିଛନ୍ତି ବିଜେଡି ସରକାର। ଅନ୍ୟପକ୍ଷରେ ରାଜପରିବାରର ସଦସ୍ୟ ବଲାଙ୍ଗୀରରୁ ଜନପ୍ରତିନିଧି ଭାବେ ନିର୍ବାଚିତ ହୋଇ ଦୀର୍ଘ 25 ବର୍ଷ କାଳ କ୍ଷମତାରେ ରହିଥିଲେ ସୁଦ୍ଧା ବଲାଙ୍ଗୀରରେ କୌଣସି ବିକାଶମୂଳକ କାର୍ଯ୍ୟ କରିନଥିଲେ। 10 ବର୍ଷ ହେଲା ନରସିଂହ ମିଶ୍ର ବିଧାୟକ ହେବା ପରେ ବଲାଙ୍ଗୀରର ବିକାଶ ହୋଇଛି ଏବଂ ବଲାଙ୍ଗୀରର ବିକାଶ ସାରା ରାଜ୍ୟ ପାଇଁ ଉଦାହରଣ ପାଲଟିଛି। ସେ ଆହୁରି କହିଛନ୍ତି ଯେ ରାଜପରିବାରର ସଦସ୍ୟ ବିଜେଡି ବିଧାୟକ ପ୍ରାର୍ଥୀ ଏବେ ବଲାଙ୍ଗୀରର ସବୁ ବିକାଶମୂଳକ କାମ ସେମାନେ କରିଥିବା କଥା କହି ବୁଲୁଛନ୍ତି। ବଲାଙ୍ଗୀରବାସୀ ବଲାଙ୍ଗୀରର ବିକାଶ ପାଇଁ କିଏ କାମ କରିଛି ତାହା ଠିକ୍ ଜାଣିଛନ୍ତି ଏବଂ ମତଦାନ ବେଳେ ଏହାର ଉଚିତ ଜବାବ ଦେବେ ବୋଲି ସମରେନ୍ଦ୍ର ଆଶାବ୍ୟକ୍ତ କରିଛନ୍ତି। ବଲାଙ୍ଗୀରବାସୀଙ୍କ ସେବା କରିବା, କଂଗ୍ରେସ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେଇ ଆଶୀର୍ବାଦ କରିବାକୁ ସମରେନ୍ଦ୍ର ସମବେତ ଜନତାଙ୍କୁ ନିବେଦନ କରିଛନ୍ତି। ବିଭିନ୍ନ ପଞ୍ଚାୟତକୁ ଯାଇ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରାଯାଉଛି ଏବଂ ସବୁ କଥା ବୁଝି ସାରିଲା ପରେ ସମସ୍ତେ ଆଶୀର୍ବାଦ ଦେଉଛନ୍ତି ନିର୍ବାଚନରେ ବିଜୟ ଲାଭ କର ବୋଲିକିରି, ଏବଂ ତମେ ଆମକୁ ଉତ୍ତମ ସେବା ଦିଅ ଏବଂ ଆମର ସବୁ ସୁବିଧା ଅସୁବିଧା ବିଧାନସଭାରେ ଠିକ୍ ଭାବରେ ଉପସ୍ଥାପିତ କର। ଅତଏବ ଏ ଜନ ଆଶୀର୍ବାଦ ସଭା ସଫଳ ହେଇଛି। ବର୍ତ୍ତମାନ ସମୟ ଆସିଛି ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ, କେନ୍ଦ୍ରରେ ସରକାର ପରିବର୍ତ୍ତନ କରିବା ପାଇଁ। ଏ ଦୁଇଟା ଯାକ ସରକାର ଧନୀମାନଙ୍କ ସରକାର, ଗରିବ ଲୋକ ସରକାର ନୁହେଁ। ଏ ଦୁଇଟା ଯାକ ସରକାର ମିଛ କହିବାରେ ଉସ୍ତାଦ, ସେମାନେ ମିଛୁଆ ସରକାର, ତାର ବିଭିନ୍ନ ଉଦାହରଣ ମୁଁ ଆଜି ଦେଇଛି। ଅତଏବ ଏ ସରକାରକୁ ବିଦାୟ କରିବାକୁ ହେବ ଏବଂ ବଲାଙ୍ଗୀରରେ ଯେଉଁମାନେ ବିଜେପି ଦଳ ହଉ କି ବିଜେଡି ଦଳ ହଉ ନିର୍ବାଚନ ଲଢ଼ୁଛନ୍ତି ତାଙ୍କୁ ପରାଜିତ କରିବା ପାଇଁ ହେବ। କାହିଁକି ସେମାନେ ସ୍ଥାନୀୟ ଲୋକ ନୁହନ୍ତି ବୋଲି କହିଲେ ଚଳେ, ଏବଂ ଲୋକଙ୍କର ସେବା କରିବା ପାଇଁ ସେମାନେ ଆସିନାହାନ୍ତି। ବିଶେଷ କରି ଯିଏ ବିଧାନସଭାରେ ଯେଉଁ ପରିବାର ଛିଡ଼ା ହେଉଛନ୍ତି ସେମାନେ ନିର୍ବାଚନ ସମୟରେ ଆସନ୍ତି, ପରବର୍ତ୍ତୀ ସମୟରେ ଆସନ୍ତି ନାହିଁ, ଏବଂ କେମିତି ମିଛ କହିବାକୁ ହୁଏ ସେଇଟା ଶିଖିଛନ୍ତି ତାଙ୍କର ରାଜ୍ୟ ନେତାଙ୍କ ଠୁ। ଅତେ ସେମାନଙ୍କର ପରାଜୟ ସୁନିଶ୍ଚିତ, କଂଗ୍ରେସର ବିଜୟ ନିଶ୍ଚିତ। ନିର୍ବାଚନ ପ୍ରଚାରରେ ଆମେ ଗଲାବେଳେ ସବୁ ଜାଗାରେ ଲୋକଙ୍କର ଆଶୀର୍ବାଦ ମାଗୁଛୁ, ତାଙ୍କର ଆଗାମୀ ନିର୍ବାଚନରେ ସହଯୋଗ ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କର ଆଶୀର୍ବାଦ ମାଗୁଛୁ। ଯେନ୍ ଜାଗା ଯାଉଛୁ ବି ପ୍ରବଳ ଜନସମର୍ଥନ ମିଳୁଛି, ନିଶ୍ଚିତ ଭାବେ କଂଗ୍ରେସ ଇତର ଫେର ଥରେ ଜିତିବା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ହ୍ୟାଟ୍ରିକ୍ କରିବା। ବାପା ଯାହା 10 ବର୍ଷରେ ବଲାଙ୍ଗୀରର କାମ କରିଛନ୍ ସେଟା ବଲାଙ୍ଗୀର ନେଇ ସାରା ଓଡ଼ିଶା ଦେଖିଛେ। ଆର୍ ଲୋକଙ୍କର ସମସ୍ୟା ସାଙ୍ଗେ ଯେତେବେଳେ ଜଣେ ଜଡ଼ିତ ରହିବା, ସେ ଅଞ୍ଚଳର ସମସ୍ୟା ନିଜେ ଭୋଗ କରିବା, ସେତେବେଳେ ନିଶ୍ଚିତ ଭାବେ ସେ ସମସ୍ୟାର ସମାଧାନର ରାସ୍ତା ଦେଖିବା। ଯିଏ ଇନ ନେଇ ରହେ, ଇନ ଲୋକଙ୍କର ସାଙ୍ଗେ ଯାହା ଲେନା ଦେନା କିଛି ନାହିଁ, ସେ କେବେ ସେ ସମସ୍ୟାର ସମାଧାନ ନାଇଁ ଭାବିପାରେ। ନିଜକେ ନିଜେ ବାହାବା ମାରବାର୍ ଲାଗି କାହାରି ମନା ନାଇଁନ, କିନ୍ତୁ ବଲାଙ୍ଗୀରବାସୀ ସବୁ ଜାଣିଛନ୍, ବଲାଙ୍ଗୀର ଲୋକ ମୁରୁଖ ନୁହେଁ, ବଲାଙ୍ଗୀରବାସୀ ଦେଖିଛନ୍, ଜାଣିଛନ୍ କାଣ ଗତ 10 ବର୍ଷରେ କାମ ହେଇଛି। ସେମାନେ ତ ସବୁ ପଦପଦବୀରେ ଥିଲେ, ସବୁ ପୋଷ୍ଟ ପାଇଥିଲେ, କରବାର ଥିଲେ କେମିତି କରିଥିଲେ, ତେଣୁ ଆଜି ପର୍ଯ୍ୟନ୍ତ କାହିଁ ଲାଗି ନାଇଁ କରିପାରିବି। ମୁଇଁ ମାଧିଆପାଲି ଗାଁର କଥା କହୁଥିଲି, ଇନ ତାଙ୍କର ଦଳର ଲୋକ ଯାଇକିରି ମୋତେ ଡାକି ଆଣିକିରି କାମ କରାଇଥିଲେ, ରାସ୍ତା ବନେଇଥିଲେ, ଆମର ପାଖେ ତାର ଭିଡ଼ିଓ ଅଛେ, ଫଟୋ ଅଛେ ସେ ସମୟର। ସେମାନେ ନିଜେ ବି ଜାଣିଛନ୍ ଯେ ତାଙ୍କର ନେତାଙ୍କର ଦ୍ୱାରା ଏ କାମ ନେଇ ହେଇପାରେ ବୋଲି ମୋତେ କହିଥିଲେ, ଆର୍ ଆମେ କରିକିରି ବି ଦେଖେଇଥିଲୁ। ସେଟା ତାଙ୍କର ସରକାର ଆଗରୁ ବି ଥିଲା, ଏବେ ବି ଅଛେ, କରାଲା ଲୋକ କିନ୍ତୁ ଅଲଗା। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।